ସର୍ବପ୍ରଥମେ ମୁଁ ମୋ ଗୁରୁଙ୍କ ପାଇଁ ଏହି ଗୁରୁ ବନ୍ଦନା ଗାୟନ କରୁଅଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ, ଗୁରୁ ଅର୍ଥ ଅନ୍ଧାର, ରୁର ଅର୍ଥ ଦୂରେବା, ଅର୍ଥାତ୍ ଯିଏ ଆମ ଜୀବନକୁ ଅନ୍ଧାରଠୁ ଦୂର କରି ଆଲୋକ ଦେଖାଇଥାନ୍ତି ସେ ଆମର ପ୍ରକୃତ ଗୁରୁ। ସାଧାରଣତଃ ମାତା ପିତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ମାତା ପିତାଙ୍କର ପରେ ଆମ ଜୀବନରେ ଆସନ୍ତି ବିଦ୍ୟାଳୟଙ୍କର ଶିକ୍ଷକ ବା ଗୁରୁ। ସେ ଆମକୁ ଉଚିତ ଶିକ୍ଷା ଦେଇ ଆମର ଜୀବନଯାତ୍ରାକୁ ସରଳ ଆଉ ଆଲୋକିତ କରିଥାନ୍ତି। ଏହି ଦିନଟି ଆମର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଦିବସ। ସେ 1888 ମସିହାରେ ତାମିଲନାଡ଼ୁର ଗୋଟେ ଛୋଟ ଗାଁରେ ତିରୁତାନିରେ ଜନ୍ମ ଗ୍ରହଣ କରିଥିଲେ। ସେ ଏକ ଜଣେ ଆଦର୍ଶ ଶିକ୍ଷକ, ଭଲ ଦାର୍ଶନିକ, ସମସ୍ତଙ୍କର ଅତି ପ୍ରିୟ ବ୍ୟକ୍ତି। ଛାତ୍ରଛାତ୍ରୀମାନଙ୍କୁ ସେ ଖୁବ୍ ଭଲ ପାଆନ୍ତି। ଗୁରୁ ଶିକ୍ଷକ ସୁସମ୍ପର୍କର ସେ ଥିଲେ ଏକ ବଳିଷ୍ଠ ଉଦାହରଣ, ତେଣୁ ତାଙ୍କ ଜନ୍ମ ଦିବସ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ଗୁରୁମାନଙ୍କୁ ଭକ୍ତି ଜଣାଇବା, ପ୍ରଦର୍ଶନ କରିବା ଆଉ ସମ୍ମାନ ଜଣାଇବା ପ୍ରତ୍ୟେକ ଛାତ୍ରର କର୍ତ୍ତବ୍ୟ, ତେଣୁ ୟାକୁ ସମ୍ମାନ